नमस्कार अर्गस अपडेट सह मु निवेदिता आरंभ करबा बुलेटिन हेले प्रथमे हेडलाइन्स यात्रीभाई बस दुर्घटनाग्रस्त गजपति जिला खेमुंडी खोल ढाबा निकट रे ब्रिज डिवाइडर को फिटी होई दुर्घटना बस रे थिले 50 रु अधिक यात्री अल्प के बर्थिले समस्त यात्री बलांगीर रे विभत्स हत्याकांड दुई परिवार मध्यरे संघर्षर करुण परिणति संघर्षरे दुई मृत दुई गुरुतर गाई चराइबा और जमी को पाणी नेबाकु केन्द्र करी हत्याकांड करा जैतिबा सूचना ब्रह्मपुर रो पीछा छाड़ुनी नकली पुणी नकली सॉस कारखाना रे चढ़ौ फैमिली ब्रांड नाम रे लोकों को नकली सॉस देउथिबा अभियोग सै कोड़िए कार्टून सॉस सह विभिन्न नकली सामग्री जबत रविवार पाई बंद रही श्रीमंदिर सानिटाइज है श्रीमंदिर भितर भाग एक बिना कोविड रिपोर्ट रे आरंभ हो दर्शन एसओपी पालन कर चली जगा देखा दुईदिनिया केन्द्रापड़ा गस्तर केन्द्रमंत्री धर्मेन्द्र प्रधान भितरकनिका आयोजित इको रिट्रीट कले रात्रिजापन आज भितरकनिका जातीय उद्यान बुली देखा सह बलदेवजी मंदिर करे दर्शन क्लास नक मंत्री को बहु दरमा ने घटना किए कौची सत लिप्सा प्रधान ना आरटीआई तथ्य लिप्सा कहते 2016 प्री पीएचडी रे एडमिशन करदिन व्यवधान पर पुणी बढ़ी शीत कुड़ीर चादर से घोड़े हो राजधानी राज्यर विभिन्न जिले में घन कुड़ीर आस्तरण जानवाहन जातायात में बाधाप्राप्त सृष्टि गजपति जिला अड़बा थाना चूड़ंगपुर ठारु ब्रह्मपुर जाउथिबा महावीर नामक यात्रीबाई बस दुर्घटनाग्रस्त होईछि। गंजाम जिला खेमुंडी खोल ढाबा निकट रे थिबा एक ब्रिज डिवाइडर को पिटी होई दुर्घटना होईछि। तबे बस रे 50 रु ऊर्ध यात्री रहितबा सूचना रहीछि। दुर्घटना रे किछि यात्री माने आहत होईथिबा जणा पडिछि। बलांगीर जिला देवगा अंतर्गत जरासिंह ग्राम से हत्याकांड दुई परिवार मध्यरे संघर्ष रे दुई मृत दुई गुरुतर होती दुई मृतक हेले श्रीपति बेसरा और धन्यमत राउत दुई गुरुतर व्यक्ति को बलांगीर भीमभोई कॉलेज हॉस्पिटल भर्ती करा जाई छे। गाय चराइबा और जमी को पानी नेबाकु केन्द्र कर हत्याकांड करा जाइतबा सूचना रही छे। पिलाचोरी अभियोग जड़े दुर्वृत्त को निर्धूम छेचिले ग्रामवासी जार एक वीडियो सोशल मीडिया रे भाइराल होबार लागिछि। वीडियो टी बालेश्वर जिला सोरर सिमुलिया थाना अंतर्गत एक अंचल बोली जना पड़िछि जोंटी एक लोकटी को गच्छरे बांधी बाड़ेबा सह प्रश्न करथबा देखबा को मिलिछि। मारो ब्रह्मपुर रे पूरी नकली सॉस कारखाना रे चढ़ो फैमिली ब्रांड नाम रे लोकों को नकली सॉस देउथिबार अभियोग होइछि। प्राय 120 कार्टून सॉस जब्त करिछि पुलिस। बड़बजार गणेश नगर प्रथम लाइन रे थिबा सॉस फैक्ट्री रे चढ़ो होई जबत होइतबा जणा पड़िछि। सूचना योग्य जे दुई दिन तले ब्रह्मपुर पुलिस पक्षरु नकली मसला सह तीनोटी कारखानारु सहसो बस्ता नकली मसला जबत होइतला। परे सहसो केजी नकली चापती सह जणे गिरफ होइतबा बळे गतकाली पुणी विभिन्न ब्रांड रो नकली गुटका जबत होइतला। एमिति कि समुदाय 5 जण गिरफ मध्ये होइतिले। रविवार पई आज बंद रही श्रीमंदिर पूर्व निष्पत्ति मुताबक रविवार दिन श्रीमंदिर भितर संपूर्ण भाव सानिटाइज करा बिना कोविड रिपोर्ट रे श्रीमंदिर रे महाप्रभु दर्शन गत 21 तारीख ठारु आरंभ होई दीर्घ 10 मास परे श्रीमंदिर रे स्वाभाविक होई दर्शन व्यवस्था भक्त श्रद्धालु बिना कोविड रिपोर्ट रे महाप्रभु दर्शन करी आत्मतृप्ति लाभ करिसेंती। भक्त माने हाथ सानिटाइज करबा सह सामाजिक दूरता रक्षा करबा देवादेवी को स्पर्श न करबा पान और गुटका छेप न पकाइबा सह श्रीमंदिर भितरे किंबा बाहरे महाप्रसाद सेवन न करबा भली समस्त एसओपी पालन करिसेंती।
दुईदिनिया केन्द्रापड़ा गस्तरे केन्द्रमंत्री धर्मेन्द्र प्रधान गतकाली केन्द्रमंत्री पहुंचा पर जिलार तीन मुहाणी राम मंदिर परिसर में हजार हजार बीजेपी कर्मी समेत साधारण जनता मंत्री को पुष्पगुच्छ स्वागत करते तीन मुहाणी छक महापुरुष वीर सुरेन्द्र साय और सुभाष चंद्र बोस प्रतिमूर्ति में माल्यार्पण करते पटामुंडाई बजार परिक्रमा करने बीजेपी कर्मी को भेटी राजनगर भितरकनिका गस्त करते आज केन्द्रमंत्री बलदेव जीव मंदिर दर्शन करने भितरकनिका जातीय उद्यान बुली देखिए प्रथम पर्यायर कोविड टीका नहीं कोरोना योद्धा को भेटा सह आलोचना करार कार्यक्रम रही तेज गतकाली राति केन्द्रमंत्री धर्मेन्द्र प्रधान भितरकनिका ठारे आयोजित इको रिट्रीट राति जापन करने इको रिट्रीट्र चतुर्पाश्व बुली देखिथिले। स्टाइपेंड वृद्धि दाबी नहीं हाउस सर्जन पिंधिले कला ब्याज संबलपुर बुला वेमसार रे देखा मिली एभली प्रतिवाद आसंता 28 तारीख भितर जदि स्टाइपेंड वृद्धि नहीं कौन से निष्पत्ति न हुए तेज आगामी 28 तारीख कार्यबंद आंदोलन करे वेमसार हाउस सर्जन संघर सूचना देखते सेमानक अभियोग अनुसार प्रति तीन वर्ष सेमानक स्टाइपेंड वृद्धि होगा कथा हेले वृद्धि होना एने संघ पक्ष मुख्य शासन सचिव स्वास्थ्य और परिवार कल्याण विभाग दाबीपत्र दि जाएगी हेले एपर्यंत ताहा पूरण नहेबारु वर्तमान कला ब्याज पिंधि कार्य जोग देइथिबा कहिछन्ति तबे दाबी पूरण नहेले आसंता 21 तारीख में संपूर्ण कार्यबंद करिवे हाउस सर्जन संघ बोली चेतावनी देइछन्ति। कटक जिला महांगा ब्लक कईथा पंचायत में तीनाथपुर मीरादेवी संस्कृत महाविद्यालय में व्यापक दुर्नीति अभियोग या ग्रामवासी पक्षर् उच्चशिक्षा विभाग मंत्री स्थानीय विधायक तथा आईनमंत्री और उच्चशिक्षा विभाग ने लिखित अभियोग करते तेज अभियोग को भित्तिक उच्चशिक्षा विभाग निर्देशक मेहरंजन सेठी कलेज को किसी आवश्यक कागजपत नहीं सूचना देते गंजाम जिला सानखेमुंडी ब्लॉक अंतर्गत कोंकरडारे उच्च रक्तचाप महिला गतकाली मृत्यु होता महिला जनक जामुनी सेठी तांको बयस 45 वर्ष तबे गतकाली नेताजी जयंती अवसर में मृत्यु परे परिवार लोके जामुनी नेत्र दान पर लोके गंजाम जिलापाल विजय अमृत कुलांगी सहयोग जिलापाल और जिला स्वास्थ्य विभाग सहयोग में वर्तमान होइछि नेत्रदान एभली महान कार्य पूरा परिवार को प्रशंसार सुअ छुपुछि। डाक्तर हेउछन्ति द्वितीय भगवान जार निश्चक उदाहरण देखा मिली ब्रह्मपुर स्थित नुआ बस स्टाण में विलंबित रात्र दुर्घटन शिकार हो रास्तार छटपट होता कुन्नी बिराड़ी जीवन बंचाईवा पूरा शीतरात्रि लगि पड़ते युव डाक्तर जड़े सहयोगी एमतीक रास्ता उपर ही सालाइन लगी चिकित्सा चली दृश्य देखा मिलता ब्रह्मपुर ब्रह्मपुर तबे सूचना मुताबक विलंबित रात ब्रह्मपुर स्थित नुआ बस स्टाण निकटर एक गाड़ी गोटे कुन्नी बिराड़ी को धक्का पलाई जाता जहाँ कुन्नी बिराड़ी छटपट हो देखा मिलता से रास्त एमकेसजी अध्ययनरत युव डाक्तर सुमित कुमार साहू और एग्रीकल्चर इंजीनियर प्रमित कुमार साहू दुई सांग मिशी जाते से ही अवस्था दुईज लग पड़े बिराड़ी चिकित्सा मयूरभंज जिलार युव चित्रकार समरेन्द्र बेहरा स्कूल परिसर में दुईट गछरे दुईज भारत मातार संतान नेताजी सुभाष चंद्र बोस और वीर सुरेन्द्र साय छवि आंकि श्रद्धाजलि अर्पण करते अवसर में बारिपदार स्वामी बेकानंद शिक्षाश्रम शिरीषवणी प्रधान शिक्षयित्री और डक्टर बीणापाणी दास द्वारा अतिथि भाव निमंत्रित होते अवसर में से चित्र आंकी किसी दिन व्यवधान परे पुणी बढ़ी शीत राज्य में घन कुहुड़ी कारण सब प्रकार कार्य ठप हो जाए कुहुड़ी चादर में घोड़े हो सारा राज्य भुवनेश्वर सह राज्य विभिन्न जिले में घन कुहुड़ी देखा मिली दृश्यमान दूरता 10-15 मीटर रही फल जानवाहन जातायात बाधाप्राप्त सृष्टि रातिर समग्र राज्य को घोड़े रखी कुहुड़ी
ସେବେଡେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ କୁହୁଡ଼ିର ଆବରଣ। କୁହୁଡ଼ି ଆବରଣରେ ଦେଖାଯାଉନି ରାସ୍ତାଘାଟ, ତେବେ ପ୍ରବଳ କୁହୁଡ଼ି ଛାଇ ହୋଇଥିବା ଦେଖିବାକୁ ମିଳିଛି। ରାସ୍ତାଘାଟ କିଛି ବି ଦିଶୁନି, ଲୋକେ ନିଆଁ ପୁଇଁ ହେଉଥିବା ଦେଖିବାକୁ ମିଳିଛି। କରଞ୍ଜିଆ ଉପଖଣ୍ଡର ସମସ୍ତ ଅଞ୍ଚଳ ଆଜି କୁହୁଡ଼ିର ଚାଦର ଭିତରେ ରହିଥିଲା। କ୍ଲାସ ନ କରି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ବୋହୁ ଦରମା ନେବା ଘଟଣାରେ ଟ୍ୱିଷ୍ଟ। ଏବେ ମନ୍ତ୍ରୀଙ୍କ ବୋହୁ ଲିପ୍ସା ପ୍ରଧାନ କହୁଛନ୍ତି 2016ରେ ପ୍ରି PhDରେ ଆଡମିସନ କରିଥିଲେ, କିନ୍ତୁ କିଛି ଦିନ ପରେ ଘରୋଇ ସମସ୍ୟା ପାଇଁ ଆଉ କ୍ଲାସ କରିନାହାନ୍ତି। ସେପଟେ ଆତିଆଇ ତଥ୍ୟ କହୁଛି ଅଲଗା। ଏବେ ପ୍ରଶ୍ନ ଉଠୁଛି, କିଏ କହୁଛି ସତ, ଲିପ୍ସା ପ୍ରଧାନ ନା ଆତିଆଇ ତଥ୍ୟ? କିଏ କହୁଛି ସତ, ମନ୍ତ୍ରୀଙ୍କ ବୋହୁ ନା ଆତିଆଇ ତଥ୍ୟ? ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ବୋହୁଙ୍କ ପ୍ରତିକ୍ରିୟା ବଢ଼ାଇଲା ସନ୍ଦେହ। ବିନା କ୍ଲାସ କରି କାମାକ୍ଷାନଗର କଲେଜରୁ ନେଇଛନ୍ତି ଦରମା। ଏବେ ଶୁଣନ୍ତୁ ଲିପ୍ସା ପ୍ରଧାନଙ୍କ ପ୍ରତିକ୍ରିୟା। ଫାର୍ଷ୍ଟ ସିଲେକ୍ଟ ହେଇଥିଲି, ଏଇଟା ଆପଣଙ୍କ ରୋଲ ନମ୍ବର ଥିଲା 5। ଆମର ଦୁଇ ପର୍ଯ୍ୟାୟରେ ସିଲେକ୍ସନ ହେଇଥିଲା, ଗୋଟେ ଫାର୍ଷ୍ଟ ଆଉ ସେକେଣ୍ଡ, ଏଇଟା ହେଉଛି ଫାର୍ଷ୍ଟର। ମୁଁ ଫାର୍ଷ୍ଟରେ ରୋଲ ନମ୍ବର 5ରେ ସିଲେକ୍ଟ ହେଇଥିଲି, ହେଲେ ସେଇଟା ହେଉଛି ଇୟର 2016ରେ। ତାପରେ ମୁଁ ଆଡମିସନ ନେଇଥିଲି। ତାପରେ ଯେତେବେଳେ ମୁଁ କୋର୍ସ ୱାର୍କ ଅଳ୍ପ ଦିନ କଲି, ମୋ ପୁଅ ଦେହ ଖରାପ ହେଲା, ତାପରେ ପଳେଇ ଆସିଲି। ମୁଁ ତା ପରଠାରୁ ସିନ୍ସିୟରଲି ସବୁ କ୍ଲାସ କରିଛି। ଲିପ୍ସା କହୁଛନ୍ତି ମାର୍ଚ୍ଚ 2016ରେ ପ୍ରି PhDରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଆଡମିସନ କରିଥିଲେ, ମାତ୍ର କିଛି ଦିନ ପରେ ଫେରି ଆସି କ୍ଲାସ ନେଲେ। ଏବେ ନଜର ପକାନ୍ତୁ କାମାକ୍ଷାନଗର କଲେଜର RTI ଉତ୍ତର ଉପରେ। ଏଥିରେ ଉଲ୍ଲେଖ ରହିଛି, ଲିପ୍ସା 2016ରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ପ୍ରି PhD ପାଇଁ ଆଡମିସନ କରିଛନ୍ତି। ଏବେ ବଡ ପ୍ରଶ୍ନ, ଯଦି କିଛି ଦିନ ପରେ ଫେରି ଆସି କ୍ଲାସ କରୁଥିଲେ, ତାହେଲେ ସେ କଥା କାହିଁକି ଉଲ୍ଲେଖ କରାଗଲା? କାହିଁକି RTI ଉତ୍ତରରେ ଲେଖାଗଲା ଲିପ୍ସା ପ୍ରି PhD ନାମ ଲେଖାଇଛନ୍ତି? କାହିଁକି ଲିପ୍ସାଙ୍କ କଥା ଓ କାମାକ୍ଷାନଗର କଲେଜର ତଥ୍ୟରେ ନାହିଁ ତାଳମେଳ? କାମାକ୍ଷାନଗର କଲେଜ ଥିଲା ପ୍ରଫୁଲ୍ଲ ମଲ୍ଲିକଙ୍କ କବ୍ଜାରେ। ଆପଣ ଦେଖନ୍ତୁ, ମୁଁ ସବୁ ଶ୍ରୀମତୀ ଲିପ୍ସା ପ୍ରଧାନ 28/1/2016ରେ ମୁଁ ଆପଣଙ୍କର ହେଇଥିଲି, କ'ଣ କହିଲେ, ଯେଉଁ ଇଣ୍ଟର୍ନାଲ ହେଇଥିଲି କଲେଜର। ଏଗୁଡ଼ା ସବୁ ତାର ଡକ୍ୟୁମେଣ୍ଟ ଗୁଡ଼ାକ ଅଛି, ଗୋଟେ ଗୋଟା ହେଇଛି ଲିପ୍ସା ପ୍ରଧାନ ଅଛି ଗୋଟେ। ଲିପ୍ସା କହୁଛନ୍ତି 28/1/2016ରେ ସେ ଇଣ୍ଟର୍ନାଲ ହୋଇଥିଲେ, କିନ୍ତୁ ସେ ମାର୍ଚ୍ଚରେ ପ୍ରି PhD ଆଡମିସନ କରିଥିଲେ। ଯଦି ମାର୍ଚ୍ଚରେ ଗଲେ ଜାନୁଆରୀରେ ଇଣ୍ଟର୍ନାଲ ହେବାର କ'ଣ ସୁବିଧା ଅଛି? ଉତ୍କଳ ବିଶ୍ୱବିଦ୍ୟାଳୟର ଦସ୍ତାବିଜ କହୁଛି ଅଗଷ୍ଟରେ ପ୍ରି PhD କ୍ଲାସ କରିଥିଲେ ଲିପ୍ସା, ମାତ୍ର 4 ଦିନ ପରେ ଆଉ କ୍ଲାସ କରିନାହାନ୍ତି। ଅଗଷ୍ଟରେ ବି ରୋଲ ନମ୍ବର 5 ଥିଲା, ଲିପ୍ସା ମାର୍ଚ୍ଚରେ କରିଛନ୍ତି ନା ଅଗଷ୍ଟରେ? ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ବ୍ରାଜିଲ ରାଷ୍ଟ୍ରପତିଙ୍କୁ କିମିଆ କରିଛି ସଞ୍ଜୀବନୀ ବୁଟି, ତାଙ୍କ ହୃଦୟରେ ବସିଛନ୍ତି ସଙ୍କଟ ମୋଚନ ହନୁମାନ। କୋଭିଡ ଟିକା ପାଇବା ପରେ ଟ୍ୱିଟ୍ କରିଛନ୍ତି ଜୟର ବୋଲସୋନାରେ। ଭାରତୀୟ ଟିକାକୁ ହନୁମାନଙ୍କ ସଞ୍ଜୀବନୀ ବୁଟି ସହ ତୁଳନା କରିବା ସହିତ ପ୍ରଧାନମନ୍ତ୍ରୀ ମୋଦି ଓ ଭାରତକୁ ଓଭ୍ରିଗାର୍ଡୋ ବା ଧନ୍ୟବାଦ ବୋଲି କହିଛନ୍ତି। ବ୍ରାଜିଲକୁ ମଧ୍ୟ ବିଶ୍ୱସ୍ତର ସହଯୋଗୀ ବୋଲି କହିଛନ୍ତି ମୋଦି। ବ୍ରାଜିଲ ରାଷ୍ଟ୍ରପତିଙ୍କୁ କିମିଆ କରିଛି ସଞ୍ଜୀବନୀ ବୁଟି, ତାଙ୍କ ହୃଦୟରେ ବସିଛନ୍ତି ମହାବୀର ହନୁମାନ। କୋଭିଡ ଟିକା ପାଇବା ପରେ ଜେର୍ ବୋଲସୋନାରୋଙ୍କ ଟ୍ୱିଟ୍, ଭାରତୀୟ ଟିକାକୁ ହନୁମାନଙ୍କ ସଞ୍ଜୀବନୀ ବୁଟି ସହ ତୁଳନା। ପ୍ରଧାନମନ୍ତ୍ରୀ ମୋଦି ଓ ଭାରତକୁ ଓବ୍ରିଗାର୍ଡୋ କହିଲେ ବୋଲସୋନାରୋ, ବ୍ରାଜିଲକୁ ବିଶ୍ୱସ୍ତ ସହଯୋଗୀ କହିଲେ ମୋଦି। ଶୁକ୍ରବାର ଦିନ ଅନ୍ୟତମ ବନ୍ଧୁ ରାଷ୍ଟ୍ର ବ୍ରାଜିଲକୁ କୋଭିଡ ଟିକାର ପ୍ରଥମ କନ୍ସାଇନମେଣ୍ଟ ପଠାଇଛି ଭାରତ। ଏହାପରେ ବ୍ରାଜିଲ ରାଷ୍ଟ୍ରପତି ଜେର୍ ବୋଲସୋନାରୋ ଭାରତ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଦେବାକୁ ଯାଇ ଯାହା ଲେଖିଛନ୍ତି ତାହା ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଶନିବାର ଦିନ ପର୍ତ୍ତୁଗୀଜ ଭାଷାରେ ଟ୍ୱିଟ୍ କରି ବୋଲସୋନାରୋ ଲେଖିଛନ୍ତି, ନମସ୍କାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଶ୍ୱର ସମସ୍ୟା ଦୂର କରିବା ପାଇଁ ଏକ ସହଯୋଗୀ ପାଇଥିବାରୁ ବ୍ରାଜିଲ ନିଜକୁ ସମ୍ମାନିତ ମନେ କରୁଛି। ଭାରତରୁ ବ୍ରାଜିଲକୁ ଟିକା ରପ୍ତାନୀ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଶେଷରେ ପୁଣି ପର୍ତ୍ତୁଗୀଜ ଭାଷାରେ ଓବ୍ରିଗାର୍ଡୋ ଲେଖିବା ସହିତ ହିନ୍ଦୀରେ ମଧ୍ୟ ପୁଣି ଥରେ ଏହାର ଅର୍ଥ ଧନ୍ୟବାଦ ବୋଲି ଲେଖିଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା ଟ୍ୱିଟ୍ରେ ହନୁମାନଙ୍କ ଗନ୍ଥମାର୍ଥନ ପର୍ବତ ବୋହି ନେବାର ଏକ କାର୍ଡ ପୋଷ୍ଟ କରିଛନ୍ତି, ଯେଉଁଥିରେ ଗନ୍ଥମାର୍ଥନ ପର୍ବତ ସହିତ କୋଭିଡ ଟିକାର ଏକ ଚିତ୍ର ରହିଛି।
ଭାରତ ଓ ବ୍ରାଜିଲର ମାନଚିତ୍ର ମଧ୍ୟ ରହିଛି ଏହି କାର୍ଡରେ। ଏହାଦ୍ୱାରା ହନୁମାନ ଭାରତରୁ ବ୍ରାଜିଲ କୋଭିଡ୍ ଟିକା ବୋହି ନେଉଥିବାର ଦୃଶ୍ୟ ଚିତ୍ରରେ ଦର୍ଶାଯାଇଛି। ଏହାର ଅର୍ଥ ଭାରତ ବ୍ରାଜିଲକୁ ଟିକା ପଠାଇବାର ଘଟଣାକୁ ହନୁମାନଙ୍କ ସଞ୍ଜୀବନୀ ବୁଟି ସହିତ ତୁଳନା କରିଛନ୍ତି ବୋଲସୋନାରୋ। ଚିତ୍ରରେ ମଧ୍ୟ ଲେଖା ଅଛି ଓବ୍ରିଗାଡୋ ଇଣ୍ଡିଆ ବା ଧନ୍ୟବାଦ ଭାରତ। ଏହାଦ୍ୱାରା ହିନ୍ଦୁ ମହାକାବ୍ୟ ରାମାୟଣକୁ ମନେ ପକାଇଛନ୍ତି ବ୍ରାଜିଲ ରାଷ୍ଟ୍ରପତି। ପୂର୍ବରୁ ମଧ୍ୟ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ପାଇବା ପ୍ରସଙ୍ଗରେ ରାମାୟଣର ସଞ୍ଜୀବନୀ ବୁଟି କଥା ଲେଖି ଭାରତୀୟଙ୍କ ମନ ଜିଣିଥିଲେ ବୋଲସୋନାରୋ। ବୋଲସୋନାରୋଙ୍କ ଏହି ଟ୍ୱିଟ୍ ପରେ ନିଜର ପ୍ରତିକ୍ରିୟା ରଖିବାକୁ ଭୁଲି ନାହାନ୍ତି ମୋଦି। ସେ ତାଙ୍କର ଟ୍ୱିଟ୍ରେ ଲେଖିଛନ୍ତି, ଏକାଠି କୋଭିଡ୍ ମହାମାରୀ ବିରୋଧରେ ଲଢ଼େଇ କରିବାରେ ବ୍ରାଜିଲର ବିଶ୍ୱସ୍ତ ସହଯୋଗୀ ହୋଇପାରିଥିବାରୁ ଆମେ ସମ୍ମାନିତ। ସ୍ୱାସ୍ଥ୍ୟ ପ୍ରସଙ୍ଗରେ ସହଯୋଗକୁ ଆମେ ନିରନ୍ତର ଦୃଢ଼ କରିବୁ। ଭାରତ ଏବେ ନିଜ ପଡ଼ୋଶୀ ଦେଶ ସମେତ ବ୍ରାଜିଲ ଭଳି ଅନ୍ୟ କେତେକ ଦେଶକୁ କୋଭିସିଲ୍ଡ ଟିକା ପଠାଇ ସାରା ବିଶ୍ୱର ପ୍ରଶଂସା ଭାଜନ ହୋଇପାରିଛି। ସୂଚନା ଅନୁସାରେ ପ୍ରାୟ 100ଟି ଦେଶ ଏବେ ସୁଦ୍ଧା ଭାରତକୁ ଟିକା ପାଇଁ ଅନୁରୋଧ କରିସାରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଏବେ ଆଉ ଏକ ଖବର ଉପରେ ନଜର ପକାଇବା। କଟକ ଜିଲ୍ଲା ବାଙ୍କୀ ଥାନା ଅନ୍ତର୍ଗତ ବ୍ରହ୍ମପୁରା ଗ୍ରାମରେ ବଧୁ ହତ୍ୟା ଅଭିଯୋଗ। ଏଭଳି ଅଭିଯୋଗ ଆଣିଲେ ମୃତକଙ୍କ ପରିବାର ଲୋକେ। ଏହାକୁ ନେଇ ବାଙ୍କୀ ଥାନାରେ ହୋଇଛି ମାମଲା। ସେଭଳି ଘଟଣାରେ ମୃତକଙ୍କ ସ୍ୱାମୀକୁ ଗିରଫ କରିଛି ବାଙ୍କୀ ପୁଲିସ୍। ଏହି ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ ଅନ୍ୟ ମୁଦଲାମାନେ ଏବେ ବି ଖୁଲମଖୁଲା ବୁଲୁଥିବା ଅଭିଯୋଗ ହୋଇଛି। ଘଟଣାକୁ 3 ଦିନ ପୂର୍ବରୁ ଉର୍ଦ୍ଧ ସମୟ ବିତିଯାଇଥିଲେ ସୁଦ୍ଧା ହତ୍ୟାକାଣ୍ଡରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ବାଙ୍କୀ ପୁଲିସ୍ ଧରିବାରେ ବିଫଳ ବୋଲି ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଓ ସ୍ଥାନୀୟ ଲୋକେ। ଯଦି ପୋଲିସ ଏ ଦିଗରେ କୌଣସି ଠୋସ୍ ପଦକ୍ଷେପ ନ ନିଅନ୍ତି ଆଉ ହତ୍ୟାକାଣ୍ଡରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ନ ଧରନ୍ତି ତେବେ ଶତାଧିକ ବସ୍ତି ବାସିନ୍ଦା ଆସି ନ୍ୟାୟ ପାଇଁ ବାଙ୍କୀ ଥାନା ସହିତ କଟକ ଗ୍ରାମାଞ୍ଚଳ ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟ ଘେଉ କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ସୂଚନାଯୋଗ୍ୟ ଯେ ବେଗୁନିଆ ବ୍ଲକ ବେଗୁନିଆ ହରିଜନ ସାହିର ବିପି ନାୟକଙ୍କ ଝିଅ ବିନୀତା ନାୟକଙ୍କୁ ବାଙ୍କୀ ଥାନା ଅନ୍ତର୍ଗତ ବ୍ରହ୍ମପୁରା ଅଞ୍ଚଳର ବିକ୍ରମ ନାୟକଙ୍କ ପୁଅ ମାଧବ ନାୟକ ବିବାହ କରିଥିଲେ। ଯୌତୁକ ନିର୍ଯାତନାଠାରୁ ଆରମ୍ଭ କରି ଶାରୀରିକ ନିର୍ଯାତନା ଶାଶୁଘର ଲେଖ ଦେଉଥିବା ପୂର୍ବରୁ ମଧ୍ୟ ଅଭିଯୋଗ ହୋଇଆସିଛି। ମୁଁ ଝିଅକୁ ବାହାଘର ଦେଇଥିଲି ବରହମପୁରା ବିକ୍ରମ ନାୟକଙ୍କ ଘରେ, ତାଙ୍କ ବଡ଼ ପୁଅଙ୍କ ସାଙ୍ଗରେ ବାହାଘର ଦେଇଥିଲି। ସେ ବର୍ତ୍ତମାନ ମୋ ଝିଅଟିକୁ ମାରିଦେଇଛନ୍ତି, ତାକୁ ମାରିକି ନେଇ କଟକରେ ମେଡ଼ିକାଲ। ସାର୍, ତାଙ୍କ ସ୍ୱାମୀ ମାଧବ ନାୟକ ଆମ ଝିଅକୁ ସାର୍ ମଦ ଖାଇ ପିଟି ପିଟି ହତ୍ୟା କରିଛନ୍ତି ସାର୍। ତେଣୁକରି ଝିଅକୁ ଆମକୁ ମିଛରେ ଫୋନ୍ କରି କହିଲେ ଯେ ତମ ଝିଅର ଦେହ ଖରାପ ସାର୍, ଆମେ ବାଙ୍କୀ ମେଡ଼ିକାଲ ଆସିଥିଲୁ। ବାଙ୍କୀ ମେଡ଼ିକାଲ ଆସିଲା ପରେ ମଧ୍ୟ ଝିଅ ସାର୍ ଏଠି ନାହିଁ, ତା କଟକ ମେଡ଼ିକାଲ ନେଇକି ଅଲରେଡ଼ି ସେଠି ମାରିଦେଇଛନ୍ତି ସାର୍। ଆମେ ନିଜେ ଆଖିରେ ଦେଖିଲୁ ସାର୍, ଡେଡ୍ ବଡି ଯେତେବେଳେ ଆମେ ଆଣିବାକୁ ଚେଷ୍ଟା କଲୁ, ଡାକ୍ତର ମଧ୍ୟ ସେଠି ଆମର ସେ ଜ୍ୱାଇଁ କହିଛନ୍ତି ଆମେ 5000 ଟଙ୍କା ଲାଞ୍ଚ ଦେଉଛୁ ଆଉ ଲାଷ୍ଟକୁ ନିଅନ୍ତୁ ନାହିଁ ସାର୍। ଆମେ ନ୍ୟାୟ ଚାହୁଁଛୁ, ଆମ ଝିଅକୁ ନ୍ୟାୟ ମିଳୁ ସାର୍। ଯଦି ନ ମିଳିଲା ଆମେ ଥାନା ଘେରାଉ କରିବୁ, ବେଳେ ବେଳେ କଟକ ହାଇକୋର୍ଟ ଯିବୁ, ଏସ୍ପିଙ୍କ ଥାନା ବି ଘେରାଉ କରିବୁ। ଆଜ୍ଞା, ବାଙ୍କୀ ଥାନାକୁ ଆସିଥିଲି ମୋ ଭଉଣୀକୁ ମାରିଦେଇଛନ୍ତି ବୋଲି ନ୍ୟାୟ ପାଏ। ଆଜ୍ଞା, ତା ଶ୍ୱଶୁର ଶାଶୁଘର ଲୋକ ତାଙ୍କର ଅଛନ୍ତି, ତା ଶାଶୁ ଶ୍ୱଶୁର, ତା ସ୍ୱାମୀ, ତା ନଣନ୍ଦ, ତା ନଣନ୍ଦ ତା ସ୍ୱାମୀ, ସେମାନେ ମିଶିକି ସମସ୍ତେ ଟର୍ଚର କରିକି ଆଜ୍ଞା ମାରିଛନ୍ତି। ଆଜ୍ଞା, ବାଙ୍କୀ ବରହମପୁରରେ ମୋ ଭଉଣୀକୁ ମୁଁ ବାହାଘର ଦେଇଥିଲି, ବାହାଘର 10-11 ବର୍ଷ ହୋଇଗଲାଣି ସାର୍। କେବେ ବି ମୋ ଭଉଣୀ ସେଠି ସୁଖରେ ରହିନି, ସମସ୍ତେ ଆଗରୁ ସାର୍ ବି ବହୁତ ନିର୍ଯାତନା ଦେଇ ଆସିଥିଲେ, ଯୌଥ ଦାୟୀ ଭାଇ ବି ସବୁକିଛି ତା'ର। ଏବେ ସାର୍ ଶିବିର ମାନେ ମେଡ଼ିକାଲ ନେବା ଭିତରେ ମୋ ଭଉଣୀ ସାର୍ ମାରିଛନ୍ତି, ବହୁତ କଷ୍ଟ ଲାଗୁଛି ସାର୍। ଏମାନେ ଏପର୍ଯ୍ୟନ୍ତ ନ୍ୟାୟ ବି ଦେଇପାରୁନାହାନ୍ତି ଥାନା ବେଳେ, ଖାଲି କହୁଛନ୍ତି ଯେ ଇନ୍ଭେଷ୍ଟିଗେସନ୍ ଚାଲିଛି, 2-3 ଦିନ ପ୍ରତିଶ୍ରୁତି ଦେଇଥିଲେ ଆଜି କହିବେ ନା ଚାଲିଛି ସାର୍। ଜଣେ ଆସାମୀକୁ ଆରେଷ୍ଟ କଲେ ଆଉ 4 ଜଣ ବୁଲୁଛନ୍ତି ସାର୍ ବାହାରେ, ତା ଶାଶୁ ଶ୍ୱଶୁର ନଣନ୍ଦ ତା ଜଣଙ୍କ ସବୁ ବୁଲୁଛନ୍ତି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ସାର୍ ଗିରଫ କରୁନି ପୋଲିସ। ତେବେ କାନୁ ବେହେରା ଆମ ବାଙ୍କୀ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ତେବେ କାନୁ, ଗୋଟେ କଥା କୁହାଯାଇପାରେ, ଯେତେ ଚେଷ୍ଟା କଲେ ମଧ୍ୟ ବଧୁ ହତ୍ୟା ରାଜ୍ୟରେ ଥମେଇବାର ନାଁ ନେଉନି, ଗୋଟିଏ ପରେ ଗୋଟିଏ ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଏଇ ଯେଉଁ ଘଟଣା ସାମ୍ନାକୁ ଆସିଛି, ପ୍ରକୃତରେ କାହିଁକି ତାଙ୍କୁ ହତ୍ୟା କରାଗଲା ଏବଂ ବର୍ତ୍ତମାନ ସୁଦ୍ଧା ପୋଲିସର ତଦନ୍ତ କେତେ ବାଟ ଗଲାଣି? ଦେଖନ୍ତୁ ନିବେଦିତା, ନିଶ୍ଚିତ ଭାବରେ ଆମେ କହିପାରିବା, ଗତ 20 ତାରିଖରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା ବାଙ୍କୀ ଥାନା ଅନ୍ତର୍ଗତ ବ୍ରହ୍ମପୁରା ଗ୍ରାମରେ, ଯୋଉଠିକି ଜଣେ ବଧୁକୁ ହତ୍ୟା ସନ୍ଦେହ କରାଯାଇଥିଲା ଏବଂ ହତ୍ୟା ପରେ ହତ୍ୟା ସନ୍ଦେହର ଅଭିଯୋଗ ପରିବାର ପକ୍ଷରୁ ଆସିଥିଲା। ସେ ପ୍ରଥମେ ଯେତେବେଳେ ତାଙ୍କୁ ମୃତ ଘୋଷଣା ଏଠି ବାଙ୍କୀରେ ପହଞ୍ଚିଥିଲେ, ପରିବାର ପକ୍ଷରୁ ଆଣିକି ଆସିଥିଲେ ଝିଅକୁ, କିନ୍ତୁ ଏଠୁ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠି ଝିଅକୁ ବା ବଧୁକୁ ଏଠି ମୃତ ଘୋଷଣା ଡାକ୍ତର କରିଥିଲେ, କିନ୍ତୁ ସେଠି ମଧ୍ୟ
ସେଠି 5,000 ଟଙ୍କାର ଲାଞ୍ଚ ନେବାର ଅଭିଯୋଗ ମଧ୍ୟ ପରିବାର ଆଣିଥିଲେ, ଯାହାକୁ ରଫା ଦଫା କରିବା ପାଇଁ ଶ୍ୱଶୁର ତରଫରୁ ହଉଥିଲା ବୋଲି ଅଭିଯୋଗ ଭାଇ, ତାପରେ ମୃତଙ୍କର ଭାଇ ଆଣିଥିଲେ। କିନ୍ତୁ ଯଦି ସମ୍ପୂର୍ଣ୍ଣ ଘଟଣାକୁ ଦେଖିବା ତେବେ ଏ ଅଭିଯୋଗ ଆଜିର ନୁହେଁ, ଏ ମହିଳାଙ୍କର ଶାଶୁଘର ସାଥିରେ ଆଗରୁ ମଧ୍ୟ ମନମାନନ୍ତର ହେଇଥିଲା। ଥାନା ପରିସର କଥା କୁହନ୍ତୁ ବା ଗାଁରେ ସଭା ସମିତିରେ ବାରମ୍ବାର ଏ ଆପୋଷ ବୁଝାମଣା ହୋଇଥିଲା, କିନ୍ତୁ ଯାହାର ଫଳସ୍ୱରୂପ ଏହା କେବେ ଆଗକୁ ମାର ଫଳସ୍ୱରୂପ ଆଜି ଏ ମୃତ୍ୟୁ ଘଟିଥିଲା ବୋଲି ପରିବାର ତରଫରୁ ଘୋଷଣା ହେଇଛି। କିନ୍ତୁ ଯଦି ଆମେ କହିବା ଯେ ପରିବାର ଯୋଉ ଅଭିଯୋଗ ଆଣୁଛନ୍ତି ଯେ ପୋଲିସ ଆଜିକି 3 ଦିନ ଧରି କୌଣସି ଅଭିଯୁକ୍ତକୁ ମୁଦଲାକୁ ଧରିନଥିଲା ବେଳେ କେବଳ ଜୁଆଇଁକି ବା ତାଙ୍କ ସ୍ୱାମୀକି ଧରି କେସ୍କୁ ଚାପି ଦେବା ପାଇଁ ଯୋଉ ଚେଷ୍ଟା ଚାଲିଛି ତାହାର ଅଭିଯୋଗ ପରିବାର ପକ୍ଷରୁ ଆଣିଛନ୍ତି। ଦୀର୍ଘ 3 ଦିନ ବିତି ଯାଇଥିଲେ ବି ଏବେ ବି ପୋଲିସ କେବଳ ଜଣକୁ ଧରିବା ପରେ ଆଉ ଅନ୍ୟ 3 ଜଣଙ୍କୁ ଏବେ ବି ଧରିବାରେ ବିଫଳ ହୋଇଛି। ବହୁତ ବହୁତ ଧନ୍ୟବାଦ କାନୁଚରଣ ଆପଣଙ୍କ ସୂଚନା ପାଇଁ। ତେବେ ଇଏ ଥିଲେ ଆମ ବାଙ୍କି ପ୍ରତିନିଧି କାନୁଚରଣ ବେହେରା, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ। ଜମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ଏବେ ପ୍ରବଳ ବରଫପାତ ଅସ୍ତବ୍ୟସ୍ତ କରିଛି ଜନଜୀବନ। ଏ ପରିସ୍ଥିତିରେ ଉପତ୍ୟକାରେ ରହୁଥିବା ଲୋକଙ୍କ ପାଇଁ ଦେବଦୂତ ସାଜିଛନ୍ତି ଆର୍ମି ଯବାନ। ବିଭିନ୍ନ ଘଟଣାରେ ଅପୂର୍ବ ସାହସିକତା ଏବଂ ଉପତ୍ୟକାବାସୀଙ୍କ ପ୍ରତି ବନ୍ଧୁତାର ହାତ ବଢ଼ାଇବା ସାଧାରଣ ଲୋକଙ୍କ ବିଶ୍ୱାସଭାଜନ ହୋଇପାରିଛନ୍ତି। ଏପରି ଏକ ଘଟଣା ଦେଖିବାକୁ ମିଳିଥିଲା ଏଇ ନିକଟରେ। ଜାମ୍ମୁ କାଶ୍ମୀର ଅଧିବାସୀଙ୍କ ପାଇଁ ଅସମୟରେ ଦେବଦୂତ ସାଜିଲା ସେନାବାହିନୀ। ବରଫ ଝଡ଼ ଭିତରେ ଫସିଥିବା ନବଜାତ ଶିଶୁ ଓ ମାଙ୍କୁ ଦୀର୍ଘ 6 କିଲୋମିଟର ବୋହିଲେ ଆର୍ମିର ଯବାନ। ସୁରକ୍ଷିତ ଭାବରେ ଘରେ ପହଞ୍ଚାଇ ସାଉଁଟିଲେ ପ୍ରଶଂସା। ଉପତ୍ୟକାର ଲୋକଙ୍କୁ ବିପଦ ସମୟରେ ସାହାଯ୍ୟ କରିବା ପାଇଁ ଆର୍ମି ତରଫରୁ ଗଠନ ହୋଇଛି ମୋବାଇଲ ଟିମ୍। ଫୋନ୍ କଲ୍ ପାଇବା ମାତ୍ରେ ଘଟଣାସ୍ଥଳରେ ପହଞ୍ଚୁଛନ୍ତି ଯବାନ। ଜମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ଏବେ ପ୍ରବଳ ବରଫପାତ ଅସ୍ତବ୍ୟସ୍ତ କରିଛି ଜନଜୀବନ। ଏହି ପରିସ୍ଥିତିରେ ଉପତ୍ୟକାରେ ରହୁଥିବା ଲୋକଙ୍କ ପାଇଁ ଦେବଦୂତ ସାଜିଛନ୍ତି ଆର୍ମି ଯବାନ। ନିକଟରେ କୁପ୍ୱାରା ଜିଲ୍ଲାର ଲୋଲାବ ଅଞ୍ଚଳରେ ବରଫ ଝଡ଼ରେ ଫସିଯାଇଥିଲେ ଏକ ନବଜାତ ଶିଶୁ ଓ ମା। ନବଜାତ ଶିଶୁର ବାପା ଫାରୁକ ହାସାନା ଏମର୍ଜେନ୍ସି ଫୋନ୍ କଲ୍ କରିଥିଲେ 28 RR ବାଟାଲିୟନ ମାର୍କୁଲ କୋପକୁ। ଫୋନ୍ କଲ୍ ପାଇବା ମାତ୍ରେ ଉଦ୍ଧାର କାର୍ଯ୍ୟରେ ବାହାରି ପଡ଼ିଥିଲେ କିଛି ଆର୍ମି ଯବାନ। ନବଜାତ ଶିଶୁ ଓ ମାଙ୍କୁ କାନ୍ଧରେ ଭାର ଦ୍ୱାରା ବୋହି ନେଇ ଦୀର୍ଘ 6 କିଲୋମିଟର ଦୂରରେ ଥିବା ଦର୍ଦ୍ଦପୋରା ଲୋଲାବରେ ତାଙ୍କ ଘରେ ପହଞ୍ଚାଇଥିଲେ। ଆଣ୍ଠୁଏ ବରଫକୁ ଖାତିର କରିନଥିଲେ ଭାରତୀୟ ବୀର ସାହସୀ ଯବାନ। ଅଞ୍ଚଳବାସୀ ଯବାନଙ୍କ ଏହି କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରିବା ସହିତ ଜୀବନ ବଞ୍ଚାଇଥିବାରୁ ଶିଶୁର ବାପା ଫାରୁକ ମଧ୍ୟ ଯବାନଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରିଛନ୍ତି। इसकी बीबी की डिलीवरी हो गई तो बर्फ यहाँ बहुत पड़ रही थी, रात का ये हॉस्पिटल में था, हमें गाड़ी कोई नहीं मिली तो हमारे 28 RR वाले ने यहाँ हमारे दुर्भाग्य पोस्ट वालों ने जिसने आर्मी वाले मेजर साहब ने तो आर्मी के जवानों ने वहाँ हमें गाड़ी भेजी तो उनने गाड़ी में हमारा जो पेशेंट था ये लाया यहाँ दर्दपुरा में। इतनी बहुत भारी बर्फ में बर्फबारी हो रही थी तो हमारे आर्मी वाले जवान साथियों ने हमें यहाँ पे हेल्प किया और हमारी मदद की तो हमें बाइज्जत बासलामत अपने घर में पहुँचाया। यहाँ पे इसके घर में पहुँचा कर तो आर्मी के जवान साहब इस टाइम हमारे पास हैं, इनका बहुत बहुत धन्यवाद। विभिन्न घटना रे अपूर्व साहसिकता और उपत्यकावासियों के बंधुतार हाथ बढ़ाई साधारण लोकों विश्वास भाजन हो पार्टी आर्मी जवान। ଏବେ ପ୍ରବଳ ବରଫପାତରେ ଫସି ରହୁଥିବା ଲୋକଙ୍କ ପାଇଁ ଲୋଲାବ ଆର୍ମି କ୍ୟାମ୍ପ ମାର୍କୁଲ ଆର୍ଆର୍ ବାଟାଲିୟନ ତରଫରୁ ଏକ ମୋବାଇଲ ରେସ୍କ୍ୟୁ ଟିମ୍ ଗଠନ କରାଯାଇଛି। 24 ଘଣ୍ଟିଆ କାର୍ଯ୍ୟ କରୁଥିବା ଏହି ଟିମ୍ କୌଣସି ଫୋନ୍ କଲ୍ ପାଇବା ମାତ୍ରେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଉଛନ୍ତି। ଖାସ୍ ଏଥିପାଇଁ ଏକ ମୋବାଇଲ ନମ୍ବର ଜାରି କରାଯାଇଛି। କ୍ୟାମ୍ପରେ ଥିବା ମୋବାଇଲ ଚାର୍ଜିଂ ପଏଣ୍ଟରେ ଲୋକମାନେ ନିଜର ମୋବାଇଲ ଫୋନ୍ ଓ ଏମର୍ଜେନ୍ସି ଲାଇଟ୍ ଚାର୍ଜ କରିପାରୁଛନ୍ତି। ଏହା ସହିତ ସେଠାକାର ଅଭାବୀ ଲୋକମାନଙ୍କୁ ଜରୁରୀ ବ୍ୟବହାର୍ଯ୍ୟ ସାମଗ୍ରୀ ମଧ୍ୟ ମାଗଣାରେ ଯୋଗାଉଛି ଟିମ୍। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ସମୟ ସରିଛି, ବୁଲେଟିନ୍ କୁ ଏଇଟା ରଖୁଛୁ, ନମସ୍କାର।